କମିଲା ଇପିଏଫ୍ ସୁଧହାର। ହୋଲି ପୂର୍ବରୁ କର୍ମଚାରୀମାନଙ୍କୁ ଝଟକା ଦେଇଛନ୍ତି ମୋଦି ସରକାର। ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ସୂଚନା ଅନୁଯାୟୀ, 2019-20 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ସୁଧହାର କମିଛି। ସୁଧହାର 8.65 ପରସେଣ୍ଟରୁ 8.5 ପରସେଣ୍ଟକୁ କମାଇବା ଲାଗି କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ବଡ଼ ପରଦାକୁ ପୁଣି ଫେରିଲେ ରାଣୀ ମୁଖାର୍ଜୀ। ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ନୂଆ ଫିଲ୍ମ ସୂର୍ଯ୍ୟବଂଶୀ ଏବେ ମୁକ୍ତି ଅପେକ୍ଷାରେ ରହିଛି। ଏବେ ବଲିଉଡରେ ଚର୍ଚ୍ଚା ହେଉଛି କି ଏଥିରେ ବଲିଉଡର ମର୍ଦ୍ଦାନୀ ରାଣୀ ମୁଖାର୍ଜୀ ବି ନଜର ଆସିବେ। ରିପୋର୍ଟ ଅନୁଯାୟୀ, ରଣବୀର ସିଂ, ଅକ୍ଷୟ କୁମାର ଏବଂ ଅଜୟ ଦେବଗନଙ୍କ ବ୍ୟତୀତ ରାଣୀ ମୁଖାର୍ଜୀ ମଧ୍ୟ ଏହି ସିନେମାର କ୍ଲାଇମ୍ୟାକ୍ସରେ ନଜର ଆସିବେ। ରୋହିତ ଏହାର କ୍ଲାଇମ୍ୟାକ୍ସ ପାଇଁ ଜଣେ ଦୃଢ଼ମନା ମହିଳା ପୋଲିସ ଅଧିକାରୀଙ୍କ ସନ୍ଧାନରେ ଥିଲେ। ତେଣୁ ସେ ରାଣୀଙ୍କୁ ଏଥିରେ କାଷ୍ଟ କରିବା ଲାଗି ମନ ବଳାଇଥିଲେ ବୋଲି କୁହାଯାଉଛି। ତେବେ ଏନେଇ କୌଣସି ଆଧିକାରିକ ଘୋଷଣା ହୋଇନଥିବା ଜଣାପଡ଼ିଛି। ରାଣୀ ଏହା ପୂର୍ବରୁ ମର୍ଦ୍ଦାନୀ 2ରେ ଫିଲ୍ମ କପ୍ ଭୂମିକାରେ ନଜର ଆସିଥିଲେ। ଏହା ପୂର୍ବରୁ ଫିଲ୍ମର ପ୍ରଥମ ପାର୍ଟ ମର୍ଦ୍ଦାନୀରେ ମଧ୍ୟ ଅଭିନୟ କରିଥିଲେ। ଅଜୟ ଦେବଗନ, ରଣବୀର ସିଂ ଏବଂ ଅକ୍ଷୟ କୁମାରଙ୍କ ସହିତ ରାଣୀ ମୁଖାର୍ଜୀଙ୍କୁ ନେଇ ରୋହିତ ଏକ ଜବରଦସ୍ତ କ୍ଲାଇମ୍ୟାକ୍ସ ସିନ୍ ସୁଟିଂ କରିଥିବା କୁହାଯାଉଛି। ଇତିମଧ୍ୟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।